କିଛି କାମ ଏମିତି ଥାଏ, ଯାହାକୁ କରିବାରେ ମନ ଲାଗେ ନାହିଁ। ଯେମିତିକି ପାଠ ପଢ଼ିବାରେ ମନ ଲାଗେ ନାହିଁ, କାମ କରିବାରେ ମନ ଲାଗେ ନାହିଁ। ଆଉ କିଛି କାମ ଏମିତି ହୋଇଥାଏ, ଯାହାକୁ କରିବାରେ ବହୁତ ମନ ଲାଗେ, ଯେମିତିକି ମୋବାଇଲ ଚଲାଇବା, ଟିଭି ଦେଖିବା, ସାଙ୍ଗମାନଙ୍କ ସହ ଟାଇମ୍ ପାସ୍ କରିବା। ଏହା କେବଳ ତୁମ ସହ ନୁହେଁ, ସମସ୍ତଙ୍କ ସହ ହୋଇଥାଏ। ଏହାକୁ ଗୋଟିଏ ଉଦାହରଣରୁ ବୁଝିବା। ଗୋଟିଏ ମଦ୍ୟପ ଦିନ ରାତି ମଦ ପିଏ, କାରଣ ତାର ମନ କହିଥାଏ। ତାକୁ ଜଣାଥାଏ ଯେ ମଦ ପିଇବା ଠିକ୍ ନୁହେଁ, କିନ୍ତୁ ତଥାପି ପିଉଥାଏ, କାରଣ ତାର ମନ କହିଥାଏ। ଯଦି ଏହି ମଦ୍ୟପ ନିଜର ମନର ହିସାବରେ ଚାଲିବ, ତ ବହୁତ ଜଲ୍ଦି ମରିଯିବ। ସବୁ ସମସ୍ୟାର ମୂଳ ମନ ହିଁ ଅଟେ। ସାଧାରଣ ଲୋକ ନିଜ ମନର ଗୋଲାମ ହୋଇ ରହିଥାନ୍ତି, ଆଉ ମହାନ ଲୋକ ନିଜ ମନକୁ ନିଜ ଗୋଲାମ କରି ନିଅନ୍ତି। ତେଣୁ ତୁମେ କେବେ ମନର ଅନୁସାରେ ଚାଲ ନାହିଁ। ଜରୁରୀ କାମଗୁଡ଼ିକୁ ପ୍ରତ୍ୟେକ ପରିସ୍ଥିତିରେ କର। ମାନିନିଅ, ତୁମ ପାଖରେ ଗୋଟିଏ କୋଟିଏ ଟଙ୍କାର ଗାଡ଼ି ଅଛି, ଆଉ ତୁମେ ସେହି ଗାଡ଼ିର ମାଲିକ ଅଛ, ଆଉ ଠିକ୍ ଭାବେ ଚଲାଇବା ମଧ୍ୟ ଜାଣିଛ। କିନ୍ତୁ ତୁମ ଗାଡ଼ି ତୁମ ଡ୍ରାଇଭର ଚଲାଉଛି, ଆଉ ତୁମେ ପଛରେ ବସିଛ। ତୁମ ଡ୍ରାଇଭର ଗାଡ଼ିକୁ ଠିକ୍ ଭାବେ ଚଲାଉନାହିଁ। ଏପଟେ ସେପଟେ ଚଲାଇ ଗାଡ଼ିର କ୍ଷତି କରୁଛି, ଆଉ ତୁମେ ତାକୁ ତାଗିଦ କରୁଛ ଠିକ୍ ଭାବେ ଗାଡ଼ି ଚଲାଇବାକୁ। କିନ୍ତୁ ଯଦି ଡ୍ରାଇଭର ଜବାବ ଦିଏ ଯେ ତୁମେ ଚୁପଚାପ ବସ, ମୁଁ ନିଜ ହିସାବରେ ଗାଡ଼ି ଚଲାଇ ନେବି। ଯଦି ସେ ଡ୍ରାଇଭରର ହିସାବରେ ତୁମ ଗାଡ଼ି ଚାଲିବ, ତ ଗୋଟିଏ ନା ଗୋଟିଏ ଦିନ ତୁମର ଗାଡ଼ି ନଷ୍ଟ ହୋଇଯିବ। ତ ସେମିତି ଡ୍ରାଇଭର ଠାରୁ ନିଜ ଗାଡ଼ିକୁ ଛଡ଼ାଇ ନିଅ ଓ ତାକୁ କହିଦିଅ ଯେ ନିଜ ଗାଡ଼ି ମୁଁ ନିଜ ହିସାବରେ ଚଲାଇବି। ମନେ ରଖ, ଏଠାରେ ଗାଡ଼ି ହେଉଛି ତୁମ ଜୀବନ, ଡ୍ରାଇଭର ତୁମ ମନ। ଯଦି ମନର ହିସାବରେ ଚାଲିବ, ସେଦିନ ଦୂର ନାହିଁ ଯେବେ ତୁମ ଜୀବନ ନଷ୍ଟ ହୋଇଯିବ। ତେଣୁ ଜୀବନରେ କେବେ କିଛି ଡିସିସନ୍ ନେବାର ଥିବ କିମ୍ବା ବଡ଼ ନିର୍ଣ୍ଣୟ ନେବାର ଥିବ, ତ କେବେ ନିଜ ମନର ଅନୁସାରେ ଯାଅ ନାହିଁ, କିନ୍ତୁ ଏଇ ବେସ୍ରେ ଡିସିସନ୍ ନିଅ ଯେ ଏବେ ମୋ ପାଇଁ ସବୁଠାରୁ ଜରୁରୀ କାମ କ'ଣ ଅଟେ, ଯାହା ଆଗକୁ ଯାଇ ମୋତେ ସାହାଯ୍ୟ କରିବ। ଆଉ ଯେଉଁ କାମ ତୁମକୁ ଜରୁରୀ ଲାଗୁଛି, ତାକୁ ଯେ କୌଣସି ପରିସ୍ଥିତିରେ ମଧ୍ୟ କର, ବରଂ ତୁମର ଇଚ୍ଛା ଥାଉ କିମ୍ବା ନଥାଉ। ତୁମେ ନିଜକୁ ନିଜେ କିଛି ଜରୁରୀ କମିଟମେଣ୍ଟ କର, ଆଉ ତାକୁ ଯେକୌଣସି ପରିସ୍ଥିତିରେ ମଧ୍ୟ ପୂରଣ କର। ଯେଉଁଦିନ ତୁମେ ତୁମର କମିଟମେଣ୍ଟ ପୂରା କରିବା ଶିଖିଯିବ, ବୁଝିଯିବ ତୁମର ସକ୍ସେସଫୁଲ୍ ହେବାର ଶୁଭାରମ୍ଭ ହୋଇଗଲା। ଆଉ ଯଦି ତୁମ ମନ ତୁମକୁ ଭୁଲ ରାସ୍ତାରେ ନିଏ ଆଉ ତୁମକୁ କୁହେ ଯେ ତୁମେ ଏ କାମ କର ନାହିଁ, ତ ମନକୁ ମନେ ପକାଇ ଦିଅ, 99% ଲୋକ ଯାହା କରୁଛନ୍ତି, କ'ଣ ତାହା ହିଁ ଠିକ୍? କାରଣ ଜୀବନରେ କେବଳ 1% ଲୋକ ହିଁ କିଛି ବଡ଼ କରିପାରନ୍ତି। ଯଦି ତୁମେ ତାହା କରୁନାହଁ ଯାହା ପୁରା ଭିଡ଼ କରିଚାଲିଛି, ଯଦି ତୁମେ କିଛି ନୂଆ, କିଛି ଅଲଗା କରିଚାଲିଛ, ତ ଏହା ବହୁତ ଭଲ କଥା। ସେଇ 1% ଲୋକଙ୍କ ଭିତରେ ଆସିବା ପାଇଁ ତୁମକୁ ନିଜ ପାଇଁ କିଛି ନିୟମ ତିଆରି କରିବାକୁ ପଡ଼ିବ, ଆଉ ତାକୁ ସବୁ ପରିସ୍ଥିତିରେ ପାଳନ କରିବାକୁ ପଡ଼ିବ। ନହେଲେ ଏ ଆଶା ଛାଡ଼ିଦିଅ ଯେ ତୁମେ ଜୀବନରେ କିଛି ନୂଆ କରିପାରିବ। ସିଂହାସନ ଉପରେ ଶାସନ ସେ ହିଁ କରେ, ଯେ ଅନୁଶାସନରେ ରହିଥାଏ। ତେଣୁ ଯେବେ ବି ତୁମ ମନରେ କିଛି ଭୁଲ ବିଚାର ଆସୁଛି, ଯେତେବେଳେ ତୁମ ମନ ପାଠ ପଢ଼ାରେ ଲାଗୁନାହିଁ ବା ଜରୁରୀ କାମ କରିବାରେ ଆଗ୍ରହ ହେଉନାହିଁ, ତ ବୁଝିଯାଅ ତୁମର ମନରୂପୀ ଡ୍ରାଇଭର ତୁମର ଗାଡ଼ିକୁ ଭୁଲ ଦିଗରେ ନେଉଛି, ଆଉ ତାକୁ ଠିକ୍ ରାସ୍ତା ଦେଖାଇବା ଦାୟିତ୍ୱ ତୁମର। ଯଦି ଏହି ଭିଡ଼ିଓରେ କୁହାଯାଇଥିବା କଥା ସହ ତୁମେ ସହମତ ଅଛ, ତ ଏହାକୁ ଅଧିକରୁ ଅଧିକ ସେୟାର କର, ଆଉ ଏକ ସକାରାତ୍ମକ ଚିନ୍ତାଧାରା ସହ ନିଜର ଲକ୍ଷ୍ୟର ଦିଗରେ ବଢ଼ି ଚାଲ। ଯଦି ଏହି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁ ପାରିଛି, ତ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଏହି ସକାରାତ୍ମକ ପ୍ରୟାସରେ ଭାଗିଦାର ହୁଅନ୍ତୁ। ଧନ୍ୟବାଦ।